ଏଟିଏମ୍ ଗୁଡ଼ିକରେ ନଗଦ ଟଙ୍କାର ଅଭାବ ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତକୁ ଆଧାର କରି ସାରା ରାଜ୍ୟରେ ଶନିବାର ଦିନ ବିଜେଡି ପକ୍ଷରୁ ବ୍ୟାଙ୍କଗୁଡ଼ିକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସୋର ବିଜେଡି ପକ୍ଷରୁ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିମୁଦ୍ରୀକରଣ ପରେ ଏଟିଏମ୍ ଗୁଡ଼ିକରେ ନଗଦ ଟଙ୍କା ଅଭାବ ରହୁଥିବାରୁ ସାଧାରଣ ଲୋକମାନେ ସେମାନଙ୍କର ଦୈନନ୍ଦିନ ଆବଶ୍ୟକ ମେଣ୍ଟାଇବା ପାଇଁ ଅସମର୍ଥ ହେଉଛନ୍ତି, ଯାହାକି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବିକ୍ଷୋଭରେ ସାମିଲ ହୋଇଥିବା ବିଜେଡି କର୍ମୀମାନେ କେନ୍ଦ୍ର ସରକାରଙ୍କ ଏତାଦୃଶ କାର୍ଯ୍ୟକୁ ନିନ୍ଦା କରିବା ସହ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଥିଲେ। ମୋଦି ସରକାରଙ୍କ ଆର୍ଥିକ ନୀତିକୁ ବିରୋଧ କରି ସାରା ରାଜ୍ୟରେ ଏହି ପ୍ରତିବାଦ କରାଯାଉଥିବା ବିଜେଡି କର୍ମୀମାନେ ପ୍ରକାଶ କରିଥିଲେ। ବିଜେଡି ଲଙ୍ଗ ଲିଭ୍, ବିଜେଡି ଲଙ୍ଗ ଲିଭ୍, ଆରେ ଷ୍ଟ୍ରଙ୍ଗ ଲିଡର କ୍ଲିନ କ୍ୟାରେକ୍ଟର ନବୀନ ପଟ୍ଟନାୟକ ଜିନ୍ଦାବାଦ, କେନ୍ଦ୍ର ସରକାର ଡାଉନ ଡାଉନ, କେନ୍ଦ୍ର ସରକାର ତମର କୋଉ ଆର୍ଥିକ ନୀତି ଚଳିବ ନା।